ଆକ୍ଚୁଆଲି ମୁଁ ଆଜି ଜଗନ୍ନାଥ ମନ୍ଦିର ପାଖରେ ଆସି ବସି କାହିଁକିନା ଦୁଇ ଜଣ ଗେଷ୍ଟ ଆସୁଛନ୍ତି, ବହୁତ ଦୂରରୁ ଆସୁଛନ୍ତି, ୱେଟ୍ ତାଙ୍କୁ କରିଛି ମୁଁ। ତ ସେ କେଉଁଝର ପାଖାପାଖି ଆସୁଛନ୍ତି, ତ ତାଙ୍କର ୟୁଟ୍ୟୁବ୍ ନେଇକି କିଛି ପ୍ରୋବ୍ଲେମ୍ ହେଇଛି, ଆସି ପହଞ୍ଚନ୍ତି। ଯେତେବେଳେ ଆସିବି ଫୋନ୍ କରି ମୋତେ ଆସିବି, ବିଲକୁଲ ଆଗୁଆ ଆସିବାନି। ତା ସହିତ କାରଣ ପ୍ରାୟ ସମୟ ମୁଁ ଏଠି ରହୁଛି, କେତେ ପଦାରେ ବି ରହିପାରେ। ଆମ ଜଗନ୍ନାଥ ମନ୍ଦିର ଯେତେବେଳେ ଆସିବେ ଆସି ବୁଲିକି ଯିବେ, ବହୁତ ବଡ଼ ମନ୍ଦିର ଆମ ଗୋଟେ ଏରିଆରେ ହେଇଛି। ଏଇଟା ଆମର ମାଉସା ମନ୍ଦିର ଆଗରେ ଅଛି, ଏଠି ଆମର ଗୋଟେ ଶାଶୁବାସୀ ମନ୍ଦିର ଅଛି। ଏଇଠି ମାସେ ପ୍ରାୟ ବସାବସ କରେ, ଏଡ଼ିଟି ଫେଡ଼ିନି ପ୍ରାୟ ଆସିବି, ଏଠି ସମୟ କରେ, ଭଲ ଲାଗେ ଟିକେ। ଆଉ ଏଇଠି ବି ମୁଁ ଡେଇଁପୁରି ଗାଧେଇପୁରି ପଳେଇମି, ପାଣି ଅଛି ପୋଖରୀ, ଆସିକି ବେଶୀ ଗାଧେଇ ଭଲ ଲାଗେ ଶୀତ ଦିନରେ। ଡେଇଁପୁରି ଯେଉଁ ମଜା ପୋଖରୀ ନା, ଅନ୍ୟ କେଉଁଠି ନାହିଁ, ସାୱାର ଫାୱାର ବି ନାହିଁ ଭାଇ। ଆଉ ତା ସହିତ ଦେଖିବା, ତାଙ୍କୁ ସ୍ୱାଗତ କରିବା, ଆସୁଛନ୍ତି ସେ ବର୍ତ୍ତମାନ। ବାଟ ପାଇଲେ ନା ଭାଇ, ବାଟ ପାଇଲ ନା, ବାଟ ପାଇଲ ନା, ଲୋକେସନ୍ ମାରିକି ଆଇଲ ନା, ଟଙ୍କାରୁ ବାହାରୁ ନା, କେଉଁ ଜାଗାରୁ ବାହାରୁ, କେତେ ବାଟ, କେତେ କିଲୋମିଟର ହେଉଛି, ଅଧିକ ହବ ବା। ଯାଉ, ଆମର ଦୁଇ ଭାଇ ଆସିକି ପହଞ୍ଚି ଯାଇଛନ୍ତି। ଭାଇ କେଉଁ ଜାଗାରୁ ଆସିକି ପହଞ୍ଚିଲ? ନମସ୍କାର, ତମକା ଯାଜପୁର ମାନେ କେତେ କିଲୋମିଟର ପାଖାପାଖି ହବ? ପାଖାପାଖି 70-80 କିଲୋମିଟର ଭାଇ ହବ। ଏ ଦୁଇ ବନ୍ଧୁ ଭାଇ ସବୁ ଆସି ମୋର ପହଞ୍ଚନ୍ତି, ମୋର ଏଇ ଭିଡ଼ିଓ ଦେଖିକି ପହଞ୍ଚିଲେ। ଆଉ ଭିଡ଼ିଓ ଆପଣଙ୍କୁ ଭଲ ଲାଗୁଛି ନା କ'ଣ? ଯାହା ଭାଇ ଭାଇ ଭଲ ୟୁଟ୍ୟୁବରେ ଭଲ ଭିଡ଼ିଓ କରୁଛନ୍ତି, ଭାଇକୁ ତାହେଲେ ଗୋଟେ ଲାଇକ୍ ସବସ୍କ୍ରାଇବ୍ ସବୁ କରିଦେବେ, ଭାଇ ଭଲ ଆଚ୍ଛା ଭିଡ଼ିଓ କରୁଛନ୍ତି। ନା ନା, ଆପଣଙ୍କୁ କ'ଣ ଭଲ ଲାଗିଲା ଏମିତି ଏତେ ବାଟ ଆସିବାକୁ ପଡ଼ିଲା ଆପଣଙ୍କୁ? ୟୁଟ୍ୟୁବରେ କ'ଣ ପ୍ରୋବ୍ଲେମ୍ ହେଇଛି ଆପଣଙ୍କର? ୟୁଟ୍ୟୁବରେ ଯେଉଁ ପ୍ରୋବ୍ଲେମ୍ ହେଇଛି, ଯେଉଁ ଗୋଟେ ଚ୍ୟାନେଲ୍ ଅଛି ନା କ'ଣ? ଆଜ୍ଞା, ଚ୍ୟାନେଲ୍ କ'ଣ ପ୍ରୋବ୍ଲେମ୍ ହେଇଛି? ଚ୍ୟାନେଲ୍ରେ ହେଲା ଯେଉଁ ଖୋଲା ହେଇଛି, ଭିଡ଼ିଓ ପୋଷ୍ଟ କରାହେଇଛି, କିନ୍ତୁ ସବସ୍କ୍ରାଇବର ହେଇଯାଇଛନ୍ତି, ମନିଟାଇଜ୍ ହେଉନାହିଁ। ତ ଭାଇ ଦେଖନ୍ତୁ, ତାଙ୍କର ସେ ୟୁଟ୍ୟୁବ୍ ରିଲେଟେଡ଼୍ ସେ ଆସୁଛନ୍ତି, ତାଙ୍କର କିଛି ପ୍ରୋବ୍ଲେମ୍ ଅଛି ୟୁଟ୍ୟୁବ୍। ତାଙ୍କର ଯେଉଁ ପାଖାପାଖି 70-80 କିଲୋମିଟର ସେ ଆସୁଛନ୍ତି, ଗାଡ଼ି ନେଇକି ଆସୁଛନ୍ତି, ସିଡ଼ି ରିଲେସ୍ ଗାଡ଼ି ନେଇକି ଆସି ପହଞ୍ଚିଲେ। ମୁଁ ଏଇ ମନ୍ଦିର ପାଖରେ ଥିଲି, ତାଙ୍କର ଦୁଇଟା ଗୋଟେ ଚ୍ୟାନେଲ୍ ଅଛି ତାଙ୍କର, କି ଚ୍ୟାନେଲ୍ ନାଁ କ'ଣ କହୁଛି? କୁମାର ସାଇଟେକ୍, କୁମାର ସାଇଟେକ୍ ତାଙ୍କ ଚ୍ୟାନେଲ୍ ଗୋଟେ ଅଛି। ଚ୍ୟାନେଲ୍ ଦେଖିବି କ'ଣ ଆକ୍ଚୁଆଲି ଘଟଣା ହେଇଛି, ସେ ଚ୍ୟାନେଲ୍ରେ ଭିୟୁ କ'ଣ ପାଇଁ ଯାଉନି, ଆଉ ଗୋଟେ ଭିଲିଅନ୍ କେତେ ମିଲିଅନ୍ ଯାଇଥିଲା ଗୋଟେ ଭିଡ଼ିଓ? 1.2 million ମାନେ ଆମ ଭିଡ଼ିଓ ବି 1.2 million ଏପର୍ଯ୍ୟନ୍ତ ବି ଯାଇନି। ଏ ଭାଇଙ୍କର 1.2 million ଗୋଟେ ଭିଡ଼ିଓ ଯାଇଥିଲା, ଆଉ ଆକ୍ଚୁଆଲି ତାର କାହିଁକି ପଇସା ମିଳୁନି, ମନିଟାଇଜ୍ କିପରି ହେବ ଆଜି ତାଙ୍କୁ ବୁଝେଇବି। ଆଉ ଯେଉଁମାନେ ବି ଆସୁଛନ୍ତି, ଯେତେବେଳେ ଆସିବେ ଏତେ ଦୂରରୁ ମୋତେ ଯେତେବେଳେ କଲ୍ କରିକି ଆସିବେ, ଏ ଭାଇ ମୋତେ କଲ୍ ବି କରିଥିଲେ, ଆସି ପହଞ୍ଚିଲେ। ଯାହା ଧନ୍ୟବାଦ ଭାବେ ଏତେଟା ଆସି ପହଞ୍ଚିବାରୁ ଭାଇ, ଆମର ଯାହା ତାଙ୍କୁ ହେଲ୍ପ କଥା କରିବି। ତାପରେ ଆଉ କ'ଣ କୁହନ୍ତୁ, ଆମ ଅଡ଼ିଏନ୍ସ କ'ଣ କହିବେ? ନା ସବସ୍କ୍ରାଇବ୍ ଭାଇ, ଦେଖ ସବସ୍କ୍ରାଇବ୍ ଡିପେଣ୍ଡ କରେ ଲୋକଙ୍କ ଉପରେ, ଲୋକଙ୍କୁ ଭଲ ଲାଗୁଥିବ ଭିଡ଼ିଓ, ଯଦି ମିଶି ପାରୁଥିଲ ତାଙ୍କ ସବସ୍କ୍ରାଇବ୍ କରିବେ, କାହାକୁ କହିକି ଆମେ କାହାର ଇଏ ହେବାକୁ ଚାହୁଁନୁ। ଲୋକଙ୍କୁ ଯାହା ଭଲ ଲାଗିବ ସେ କରନ୍ତୁ, ଲୋକ ବର୍ତ୍ତମାନ ତ ଖରାପ ଭିଡ଼ିଓ ଦେଖିବା ପରେ ବର୍ତ୍ତମାନ ପ୍ରବଳ ରହୁଛନ୍ତି ଆକ୍ଚୁଆଲି, ଏବେକା ଖରାପ ଭିଡ଼ିଓ ପଛରେ ବେଶୀ ଟାଇମ୍ ୱେଷ୍ଟ କରୁଛନ୍ତି। ସେ ବୁଝିବା ଦରକାର, ସେ ସମୟ ୱେଷ୍ଟ କରୁଛନ୍ତି, ସମୟଟା ଆକ୍ଚୁଆଲି ଦେଇ କିଛି ବେନିଫିଟ୍ ଆକ୍ଚୁଆଲି ପାଉନାହାନ୍ତି ନା, ସେ ତୁମକୁ ସାହାଯ୍ୟ କରିବେ ନା ତୁମକୁ ସେ ପ୍ରମୋଟ୍ କରିବେ। ଯେଉଁମାନେ ଛୋଟ ଛୋଟ ୟୁଟ୍ୟୁବର ସେମାନେ ସମସ୍ତଙ୍କୁ ହେଲ୍ପ, ସମସ୍ତଙ୍କୁ ହେଲ୍ପ କରନ୍ତି। ଆମେ ବି ସେୟାକୁ ଯେତେବେଳେ ଆସିବ କଲ୍ କରିକି ଆସିବେ, ଏ ଭାଇଙ୍କୁ ଆସିଛନ୍ତି ରୋଡ଼ରୁ ଟଙ୍କା ନା ନା ଟଙ୍କା ମାନେ କେଉଁ ଡିଷ୍ଟ୍ରିକ୍ଟରେ ଯାଉଛି? ଯାଜପୁର ଡିଷ୍ଟ୍ରିକ୍ଟ ନା, ଯାହା ହଉ ଏତେ ବାଟରୁ ଆସିବ, କେଉଁଝର ଡିଷ୍ଟ୍ରିକ୍ଟ ଆସି ପହଞ୍ଚନ୍ତି ଭାଇ, ଯାହା ହଉ ଆଉ ଧନ୍ୟବାଦ ଯେତେବେଳେ ଆସି ପହଞ୍ଚିଲେ, ତାଙ୍କୁ ମୁଁ ସ୍ୱାଗତ ଜଣାଉଛି। ତା ତାଙ୍କର ଅନ୍ୟାନ୍ୟ କାମ ସାରି ତାଙ୍କୁ ବିଦା କରିବି, ଦେଖିବା ବର୍ତ୍ତମାନ ଯେତେବେଳେ ଆସିବେ ନିଶ୍ଚିତ ଆସିବେ। ବହୁତ ବଡ଼ ମନ୍ଦିର ଆମ ଏରିଆରେ ଗୋଟେ ହେଇଛି ଜଗନ୍ନାଥ ମନ୍ଦିର, ସେ ଭାଇ ଦୁଇ ଜଣ ମଧ୍ୟ ଯାଇଛନ୍ତି ଭିତରୁ, ଯାଇଛନ୍ତି ବୁଲାବୁଲି କରି ଆସୁଛନ୍ତି। ଏଇ ସମୟ ଟିକେ ଗାଧୋଇ ପାରିବା, ତାପରେ ତାଙ୍କ ଘରକୁ ନେଇକି ଯିବା, ତାଙ୍କୁ ଆଉ କିଛି କାମ ଅଛି ସାରିଦେବା, ତାଙ୍କ ୟୁଟ୍ୟୁବ୍ ନେଇକି ତାଙ୍କର କ'ଣ ବାକି ଅଛି କାମ। ଆଉ ୟୁଟ୍ୟୁବ୍ରେ ଆଉ ଗୋଟେ ହେଲା, ୟୁଟ୍ୟୁବ୍ରେ କହୁଛି ନା ବହୁତ ଜିନିଷ ହିଡ଼ିନ୍ ଜିନିଷ ଅଛି, ଯେଉଁଟାକି ଆମେ ୟୁଟ୍ୟୁବ୍ ମାଧ୍ୟମରେ ସେୟାର କରିବା ସମ୍ଭବପର ହୋଇପାରୁନାହିଁ। ସେଥିପାଇଁ ଯେଉଁମାନେ ଆସୁଛନ୍ତି ତାଙ୍କୁ ସବୁ ସେୟାର କରାହେଉଛି, ଚ୍ୟାନେଲ୍ ଆଇଡ଼ିଆ କ'ଣ, କେମିତି ଚ୍ୟାନେଲ୍ ମୋନିଟାଇଜ୍ ହେବ, କ'ଣ କେମିତି ଗୋଟେ ତାଙ୍କ ଯଦି ଚାହୁଁଛନ୍ତି ଏ ଲାଇନ୍ ଆସିବା ପାଇଁ, କି ଜନସେବା କେନ୍ଦ୍ର କି ଅନ୍ୟ କିଛି କରୁଛନ୍ତି, କ'ଣ ଆଇଡ଼ିଆ ନେବେ, ସେ ଆଇଡ଼ିଆ ଆମେ ଦେମୁ। କିନ୍ତୁ ଗୋଟେ କଥା ହେବାର ଯେମିତି ଗୋଟେ ହେବ, ଆଉ ସୋସିଆଲ୍ ମିଡ଼ିଆରେ ୟୁଟ୍ୟୁବରେ ଛାଡ଼ିବା ସମ୍ଭବପର ନୁହେଁ, କାରଣ ଏଇଟା ଗୋଟେ କମ୍ୟୁନିଟି ଗାଇଡ଼ଲାଇନ୍ ବି ଗୋଟେ ଅଛି, ଷ୍ଟ୍ରାଇକ୍ ମାରିଦେବେ, କ'ଣ ଡର ଲାଗୁଛି, ସେ ସବୁ ଜିନିଷ ସେୟାର ବି କରିହେବନି। ତ ଚାଲନ୍ତୁ ଭିତରିଆ କଥା, ତାଙ୍କୁ କିଛି କାମ ସାରିଦେବା, ମାନେ ଗାଧେଇ ପାରିବା। ବହୁତ ଲୋକ ଶୀତରେ ଗାଧାନ୍ତି ନାହିଁ, କିନ୍ତୁ ଆମେ ମଧ୍ୟ ବୁଡ଼ୁଛୁ ଦେଖ ପୋଖରୀ କେବଳ, ଏଇଟା ହେଉଛି ପୋଖର ମଜା ନୁହେଁ, ବହୁତ ଗାଧୁ ଶୀତ ଗାଧୁଛି, କ'ଣ ଶୀତ ଗାଧୁ ଏଠି ଯେଉଁ ମଜା, କିନ୍ତୁ ଅନ୍ୟ କେଉଁଠି ନାହିଁ। କ'ଣ ଗଲା ବୁଲୁଛ ନା କ'ଣ ଭାଇ, ସଫାଟା ଉଠେଇଥିଲ ମନ୍ଦିର ଭଲ ଲାଗେ? ଯାହା ହଉ, ଏ ଭାଇଙ୍କର କାମ ହେଇଗଲା ଭାଇ, ଆପଣ କାମ ହେଇଗଲା। ଆଉ ମନ୍ଦିର ଦେଖିଲେ, ମନ୍ଦିର ପୁରା ଓଡ଼ିଶା ଭିତରେ ଯାଜପୁର ଏକ ନମ୍ବର ଜଗନ୍ନାଥ ମନ୍ଦିର, ଆମ ଗାଁ ବିରିପଟା। ଯାହା ଦେଖିଲେ ଭଲ ଲାଗିଲା ଭାଇ, କେମିତି ଲାଗିଲା ମନ୍ଦିର? ବହୁତ ବଢିଆ ଲାଗିଲା। ହଁ, ତ ଗରା ସିଧୁ କହିଲେ ଫଟୋ ଉଠେଇ ଚାଲିଛନ୍ତି ଭାଇ, ଫଟୋ ଉଠିଛନ୍ତି, ତାକୁ ଦୁଇ ମିନିଟ୍ ପାଇଁ ପଠେଇଛି, ତାହେଲେ ଘଟେଲା ଫଟୋ ଉଠେଇ ଚାଲିଛନ୍ତି। ଯାହା ହଉ, ସେ ବହୁତ ଯିବ ବାଟ ଯିବେ, କାରଣ ଥଣ୍ଡା ଲାଗିବ ଆଉ ଡେରି ହେଇଯିବ। ଆଉ ତାଙ୍କୁ କହୁଛି ମୁଁ ଖାଇବା ଫାଉ ଯାଚି ପାରୁନି, କାହିଁକି ଆଉ ବର୍ତ୍ତମାନ ଆଉ ତାଙ୍କୁ ଟାଇମ୍ ଆକ୍ଚୁଆଲି ହେଇଗଲାନି ତାଙ୍କର ଜୋର ଆକ୍ଚୁଆଲି। ଆଉ ଭାଇ ରହୁଛି, ଆଉ ଯାହା ରହିଲା ଫୋନ୍ କରି ମୋତେ ପଚାରିବେ, ହେଲା।
ତାହେଲେ ଆମ ଅଡିଏନ୍ସ କଣ କହିବେ ଆମ ଭିଡିଓ କେମିତି କଣ ଲାଗୁଛି କଣ କେମିତି ଲାଗୁଛି କୁହନ୍ତୁ ଭିଡିଓ ତ ଯାହାର ୟୁଟ୍ୟୁବରେ ସାହାଯ୍ୟ ଦରକାର ବାପା ସହିତ ଯୋଗାଯୋଗ କରନ୍ତୁ ଆଉ ଖାଲି ଆମେ ନୁହେଁ ଓଡ଼ିଶାର ବହୁତ ପିଲା ବି ଆସୁଛନ୍ତି ବାପାଙ୍କ କତିକି ସାହାଯ୍ୟ ବି ପାଉଛନ୍ତି ଆମେ ବି ଆସିନୁ ଆଜି ମୋ ଯୋଉ କାମ ପାଇଁ ଆସିଥିଲି ମୋ କାମ ହେଇଗଲ ଆଉ ବହୁତ ବହୁତ ଧନ୍ୟବାଦ ହଉ ଭାଇ ଧନ୍ୟବାଦ ଡେରି ହେଲାଣି ହେଲା ଆଉ ଭାଇଙ୍କର ଆଗକୁ ଚ୍ୟାନେଲ ଦେଇଦେବି ତାକୁ ସବସ୍କ୍ରାଇବ ରଖିବେ ଯଦି ଭଲ ହେଲା ଲାଇକ୍ କରିବେ ଛୋଟ ଛୋଟ ଲୋକ ଆମର ଉଠିବା ନିହାତି ଦରକାର ଯୋଉମାନେ ବଡ଼ ବଡ଼ ଲୋକ ଅଛନ୍ତି ସେମାନେ ତ ବଢି ଯାଉଛନ୍ତି କିନ୍ତୁ ଆମକୁ କହୁଛନ୍ତି ମହି ମୁଣ୍ଡ କେହି ପଚାରୁନାହାନ୍ତି ତ ଆମେ ବି ଗୋଟେ ପ୍ରୟାସ କରୁଛୁ ଯେ ଛୋଟ ଛୋଟ ୟୁଟ୍ୟୁବ ମାନଙ୍କୁ କେମିତି ଆମେ ଉପରକୁ ନେବୁ ଏଇଟା ଗୋଟେ ମୋ ମେନ୍ ପ୍ରୟାସ ତ ଓଡ଼ିଶାରେ ବି ଆମେ ବି ୟୁଟ୍ୟୁବର ହେଇକି ଦେଖେଇବୁ ଆମେ ବି ଇନକମ୍ କରିବୁ ଘର ଚଳେଇବୁ ଏଇଟା ଆମ ଲକ୍ଷ୍ୟ।